ନମସ୍କାର। ଗୋଟେ କଥା ଜାଣିଛନ୍ତି, ଯିଏ ମେହନତ କରିକି ଉପରକୁ ଉଠିଛି ନା ତାକୁ ହାରିବାର ଭୟ ନଥାଏ, ଆଉ ସେ ସହଜରେ ହାରେ ବି ନାହିଁ। ଆଉ ଯିଏ ବିନା ମେହନତରେ ଉପରକୁ ଉଠିଛି ସେ ବହୁତ ଶୀଘ୍ର ତଳକୁ ଖସିଯାଏ। ଗୋଟେ ଉଦାହରଣରେ ଚାଲନ୍ତୁ ବୁଝିବା। ଗୋଟେ ଲୋକ ଯିଏ 10 ମହଲା ବିଶିଷ୍ଟ କୋଠାକୁ ସିଡିରେ ବହୁତ ପରିଶ୍ରମରେ ଉଠିଛି। ସେ ଜାଣିଛି କେତେ ଏଫର୍ଟ ଲାଗିଛି, କେତେ ମେହନତ ଲାଗିଛି, କେତେ ସମୟ ଲାଗିଛି। ସେ ସହଜରେ ତଳକୁ ଖସିବନି। ଆଉ ସେଇ ସମୟରେ ନା ସେ ଉପରକୁ ଉଠିବ ନା, ସେ ଖୁସି ହବନି। ସେ ନିଜେ ଆତ୍ମସନ୍ତୋଷ ଲାଭ କରିବ, ହଉ ନିଜ ପରିଶ୍ରମରେ ମୁଁ ଏତେ ଉପରକୁ ଉଠି ପାରିଛି, ଆଉ ମୁଁ ଯୋଉ ମୋ ଲକ୍ଷ୍ୟ ସ୍ଥଳକୁ ହାସଲ କରିପାରିଛି। କିନ୍ତୁ ଯୋଉ ଲୋକଟି ଲିଫ୍ଟରେ ଉଠିଥିବ ସେ ବହୁତ ଖୁସିରେ ଦୁନିଆକୁ ଦେଖେଇବ, ସେଠି ଭିଡିଓ ସୁଟ କରିବ, ଦୁନିଆକୁ ଦେଖେଇବ ଯେ ମୁଁ ଦେଖ ଏଠୁ ଭିଉ କେତେ ସୁନ୍ଦର ଜଣା ପଡୁଛି। କିନ୍ତୁ ସେଇ ଗୋଟେ ମିନିଟ ପରେ ସେ ପୁଣି ଲିଫ୍ଟରେ ତଳକୁ ପଳେଇ ଆସିବ। ସେମିତି ସକ୍ସେସ ଯଦି ଆପଣ ପରିଶ୍ରମରେ ଦିନ ରାତି ମେହନତ କରିକି ଖଟିକି ଆପଣ ପାଉଛନ୍ତି ନା, ତାହେଲେ ଆପଣଙ୍କ ତଳକୁ କିଏ ଖସେଇ ପାରିବେନି। କାହିଁକି ଆପଣ ଜାଣିଛନ୍ତି ଉଠିବାଟା କେତେ କଷ୍ଟ, ଆପଣ କେତେ ଏଫର୍ଟ ଦେଇକି ଉଠିଥିଲେ। କିନ୍ତୁ ଯଦି ବିନା ପରିଶ୍ରମରେ ଆପଣ ଉପରକୁ ଉଠୁଛନ୍ତି ତାହେଲେ ଆପଣଙ୍କୁ ସବୁବେଳେ ଭୟ ଥିବ ଯେ ମତେ କିଏ ତଳକୁ ଖସେଇଦେବ। ଆପଣ ସେଥିପାଇଁ ଦିନ ରାତି ମେହନତ କରନ୍ତୁ ଉପରକୁ ଉଠିବା ପାଇଁ। ଆଉ ଆପଣଙ୍କ ମେହନତଟା ଏମିତି ଚମକିବ ନା, ତାର ସୂର୍ଯ୍ୟ ବି ଫିକା ପଡିଯିବ। ରାଧେ ରାଧେ।